ଦିଲ୍ଲୀରୁ ମୋଦି ମନ୍ତ୍ର ନେଇ ଫେରିଲେ ବିଜେପି ନେତା। ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ 24 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଅଗଲେ 100 ଦିନ ହମ୍ ସବକୋ ଜୁଟ ଜାନା ହେ, ହର ନୟେ ଭୋଟର ତକ ପହଞ୍ଚନା ହେ, ହର ଲାଭାର୍ଥୀ ତକ ପହଞ୍ଚନା ହେ, ହର ବର୍ଗ, ହର ସମାଜ, ହର ପନ୍ଥ, ପରମ୍ପରା ସବ ଲୋକ ପାସ ପହଞ୍ଚନା ହେ। ହମେଁ ସବକା ବିଶ୍ୱାସ ହାସିଲ କରନା ହେ। ମୋଦି ଦେଇଛନ୍ତି 100 ଦିନର ଟାର୍ଗେଟ। ଲାଭାର୍ଥୀମାନଙ୍କ ସହ ସମ୍ପର୍କରେ ରହିବା ସହ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବେ କର୍ମକର୍ତ୍ତା। 10 ବର୍ଷରେ ମୋଦି ସରକାର ଲୋକଙ୍କ ପାଇଁ କରିଥିବା କାମଗୁଡ଼ିକର ଦେବେ ହିସାବ। 24 ନିର୍ବାଚନ ଦୃଷ୍ଟିରୁ ଆଗାମୀ 100 ଦିନ ପାଇଁ ବିଜେପି ପ୍ରସ୍ତୁତ କରିଛି ଖସଡ଼ା। ଫିର୍ ଏକ ବାର ମୋଦି ସରକାର, ଅବ୍ କି ବାର 400 ପାର ପାଇଁ ତିଆରି ହୋଇଛି ରୋଡ୍ମ୍ୟାପ୍। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ସବୁ ଘର ଏବଂ ପ୍ରତି ଭୋଟର ପାଖରେ ପହଞ୍ଚିବେ। 10 ବର୍ଷର ମୋଦି ସରକାରଙ୍କ ଉପଲବ୍ଧି ପ୍ରସଙ୍ଗରେ ଲୋକଙ୍କୁ ବୁଝାଇବ ବିଜେପି। କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକର ଲାଭାର୍ଥୀମାନଙ୍କ ପାଖରେ ପହଞ୍ଚାଇବେ ବିଜେପି କର୍ମକର୍ତ୍ତା। ଯୁବକ, ମହିଳା, ଚାଷୀ ଏବଂ ଗରିବଙ୍କ ପାଖରେ ପହଞ୍ଚାଇବେ ମୋଦିଙ୍କ ବାର୍ତ୍ତା। ସମସ୍ତ ସିଟ୍ ଉପରେ ରହିଛି ବିଜେପିର ଫୋକସ୍। ଯେଉଁ ଲାଭାର୍ଥୀ ଆଜି ବିଭିନ୍ନ ଯୋଜନାରେ ଲାଭ ପାଇଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ପହଞ୍ଚାନ୍ତୁ। ଯଦି କରାଯାଏ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ NDA ଏଥର 400 ପାର କରିକି କେନ୍ଦ୍ରରେ ସରକାର କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, ଜଳଜୀବନ ମିଶନରେ ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ, ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ, PM କିଷାନ ନିଧି ଯୋଜନାରେ କୃଷକଙ୍କୁ ଆର୍ଥିକ ସହାୟତା ଭଳି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହିସବୁ ଯୋଜନା ବାବଦରେ ମୋଦିଙ୍କ ପ୍ରଣାମ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେପି। ରାମ ମନ୍ଦିର ନିର୍ମାଣ, 370 ଧାରା ଉଚ୍ଛେଦ, 3 ତଲାକ ଉଚ୍ଛେଦ, CAA ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ଏହା ମଧ୍ୟ ଲୋକଙ୍କୁ ଜଣାଇବ ଦଳ। ବୁଥ୍ ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେପି। NDA ମେଣ୍ଟ 400 ପାର କରିବା ସହ ବିଜେପି ଏକାକୀ 370 ଲୋକସଭା ସିଟ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। କେବଳ ବିଜେପି ଶାସିତ ରାଜ୍ୟ ପାଇଁ ନୁହଁ, ଅଣ ବିଜେପି ଶାସିତ ରାଜ୍ୟ ପାଇଁ ମଧ୍ୟ ପୁରା ଦେଶବ୍ୟାପୀ ଗୋଟେ ଗେରୁଆ ଲହର, ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନା ହେବ ଏବଂ ଯେଉଁ ରାମରାଜ୍ୟର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି ତାର ଆରମ୍ଭ ତ 22 ତାରିଖରୁ ଆରମ୍ଭ ହୋଇଛି, ଇଏ ଆଗକୁ ଆହୁରି ଦୀର୍ଘ ଦିନ କାଳ ଚାଲିବ। 2019 ନିର୍ବାଚନ ପରେ ଓଡ଼ିଶାରେ 2 ନମ୍ବରରୁ 1 ନମ୍ବର ବିରୋଧୀ ଦଳ ହୋଇଥିଲା ବିଜେପି। ବିଜେପିକୁ 8 ଲୋକସଭା ଆସନ ସହ 38.37% ଭୋଟ ମିଳିଥିଲା। ବିଜେଡିର ଭୋଟ ହାର ଥିଲା 42.76% ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 14.73% ଭୋଟ। ବିଜେଡି ଏବଂ ବିଜେପି ମଧ୍ୟରେ ଥିଲା ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ। ତେଣୁ ଏହି ଗ୍ୟାପ୍କୁ କାଟି ଓଡ଼ିଶାରେ ମଧ୍ୟ ମୋଦି ଗ୍ୟାରେଣ୍ଟି ଭରସାରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଲକ୍ଷ୍ୟ ରଖିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।